ହଁ। ତୁର। ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସୌର ୟୁନିଟି କ୍ରିଏସନ୍ ତରଫରୁ ଫ୍ରେଶ୍ ଲଟ୍। ଆପଣଙ୍କ ନିମନ୍ତେ ଆଉ ଗୋଟେ ନୂଆ ବିଷୟ ଧରିକି ଆସିଛି, ଉତ୍ତମ ମେଷ ପାଳକ। ଏହା ଗୋଟିଏ ଲିଡରମାନଙ୍କ ପାଇଁ, ସ୍ପିରିଚୁଆଲ ଲିଡରମାନଙ୍କ ପାଇଁ, ଯେଉଁମାନେ ମଣ୍ଡଳୀକୁ ଲିଡ୍ କରନ୍ତି, ସେମାନଙ୍କ ପାଇଁ ବିଶେଷ କରି ମୁଁ ଧରି ଆସୁଛି ଅନେକ ଏକ୍ଜାମ୍ପଲ୍ ଦ୍ୱାରା। ମୁଁ ବର୍ତ୍ତମାନ ଛେଳି ଚରାଇବା ପାଇଁ ଆସିଛି ବହୁତ ବଡ଼ ଜଙ୍ଗଲ। ବର୍ତ୍ତମାନ ଜଙ୍ଗଲୀ କୁକୁର, ବିଲୁଆ, ଏପରି ବି ଚର୍ଚ୍ଚା ହେଉଛି ବାଘ। ସେଥିପାଇଁ ସବୁ ହତିଆର ଆମ ପାଖରେ ଧରିକି ଆସୁଛୁ। ଦେଖନ୍ତୁ, ଜଣେ ଉତ୍ତମ ମେଷ ପାଳକ ହେବା ପାଇଁ ଦେଖୁଛୁ, ବାଇବଲରେ ଆମେ ପାଉଛୁ, ଗୀତ ରଚକ ଦାଉଦ ବି ଲେଖିଛନ୍ତି, "ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବାକୁ ଦେବେ ନାହିଁ।" ଆଉ ନୂତନ ନିୟମରେ ଆମେ ଦେଖିପାରୁଛୁ, ଯୀଶୁ ହେଉଛନ୍ତି ଆମମାନଙ୍କର ମେଷପାଳକ। ମେଷମାନଙ୍କୁ ସୁରକ୍ଷା ଦେବା ପାଇଁ ପାଖେ ପାଖେ ଦେବାକୁ ପଡ଼ିବ। ଆଉ ଏଇ ଯେଉଁ ହତିଆର ଦ୍ୱାରା ସେମାନଙ୍କୁ ଗଛ ଡାଳ ହାଣିକିରି ଦେବାକୁ ପଡ଼ିଥାଏ। ଆଉ ଏ ଯେଉଁ ବାଡ଼ି ଆମ ପାଖରେ ଅଛି, ଏହାଦ୍ୱାରା ସେମାନଙ୍କୁ ପ୍ରହାର କରିବାକୁ ପଡ଼ିଥାଏ, ଯାହାକି ଯେଉଁ ଛେଳି ଦୁଷ୍ଟ ହୁଏ, ମନିଚା ଯାଏ, ଦୌଡ଼େ ଆଉ କାହା ବାଡ଼ିରେ ପଶେ, ଏ ବାଡ଼ି ଦ୍ୱାରା ମରାଯାଏ। ଏହା ସେମାନଙ୍କର ଆବଶ୍ୟକତାକୁ ଡାଳ, ଗଛ ଡାଳକୁ ଆଣିବା ପାଇଁ ସୁଯୋଗ ଦେଇଥାଏ। କିନ୍ତୁ ଜଣେ ମଣ୍ଡଳୀର ଲିଡର ହିସାବରେ, ପରିଚାଳକ ହିସାବରେ ଆପଣ କେମିତି ପ୍ରସ୍ତୁତ ହେଉଛନ୍ତି ଯେତେବେଳେ ଆପଣ ମଣ୍ଡଳୀକୁ ଯାଉଛନ୍ତି? କିନ୍ତୁ ଛେଳି ଚରାଇବା ପାଇଁ ସବୁବେଳେ ମୁଁ ଆସିବି ବୋଲି କିଛି ମାନେ ନାହିଁ। କେତେବେଳେ ମୋର ବାପା, କେତେବେଳେ ମୋର ମା, କେତେବେଳେ ମୁଁ ଘର ପରିବାର ସଦସ୍ୟ, ମୋର ସ୍ତ୍ରୀ, କିଏ ନା କିଏ ଆସନ୍ତି। ଆଉ ସବୁବେଳେ ସେମାନେ ହତିଆର ଧରିକି ଆସନ୍ତି। ଛେଳିମାନଙ୍କୁ ସୁରକ୍ଷିତ ଦେବାକୁ ପଡ଼ିବ ବର୍ଷା, ଖରା, ଶୀତରେ। ଆଉ ହିଂସ୍ରକ ଜନ୍ତୁ, ଯେଉଁ ଜଙ୍ଗଲୀ ଜନ୍ତୁମାନଙ୍କ ଠାରୁ ରକ୍ଷା ଦେବାକୁ ପଡ଼ିବ। ଆଉ ସବୁବେଳେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ଭାବେ ଯେପରି ସମ୍ପୂର୍ଣ୍ଣ ଭୋଜନ ପାଇବେ, ସେଥିପାଇଁ ସେମାନଙ୍କୁ ସୁରକ୍ଷିତ ଆମେ ଦେଖିଥାଉ। କିନ୍ତୁ ଜଣେ ସ୍ପିରିଚୁଆଲ ଲିଡର ମଣ୍ଡଳୀରେ ସବୁବେଳେ ପ୍ରସ୍ତୁତ ହେବାକୁ ପଡ଼ିବ ଦୁଇ ଦାର ଖଡ଼ଗ। ହଁ, ଠିକ୍ ଧରୁଛନ୍ତି। ଯେମିତିକି ଛେଳି ଚରାଇବା ପାଇଁ ଆମେମାନେ ଖଡ଼ଗ ଧରିକିରି ଆସିଛୁ, ସ୍ପିରିଚୁଆଲ ଲିଡର ମାନେ ସବୁବେଳେ ସେମାନଙ୍କର ହତିଆର ବାକ୍ୟ ଏବଂ ପବିତ୍ର ଆତ୍ମା। ବାକ୍ୟ ସବୁବେଳେ ସେମାନେ ସେମାନଙ୍କ ସମ୍ପୂର୍ଣ୍ଣ ବାକ୍ୟର ଜ୍ଞାନରେ ଥିବା ବାକ୍ୟ ସେମାନେ ସମ୍ପୂର୍ଣ୍ଣ ବୁଝନ କରିବାକୁ ପଡ଼ିବ। ବାକ୍ୟ, ପବିତ୍ର ଶାସ୍ତ୍ର ପଠନ କରିବାକୁ ପଡ଼ିବ। ଆଉ ପ୍ରତ୍ୟେକ ବାକ୍ୟର ମର୍ମ ବିଷୟକୁ, ନିଗୂଢ଼ ତତ୍ତ୍ୱ ବିଷୟକୁ ଜାଣିବାକୁ ପଡ଼ିବ। କେତେବେଳେ ଜାଣିବ? ଯେତେବେଳେ ସେ ସ୍ପିରିଚୁଆଲ ଦ୍ୱାରା ଲିଡ୍ ହେବ, ସେତେବେଳେ ସେ ପ୍ରଭୁଙ୍କର ପବିତ୍ର ବାକ୍ୟକୁ ସେ ବୁଝିପାରିବ ଏବଂ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିକଟରେ ସେ ବାକ୍ୟ ଦ୍ୱାରା ପ୍ରହାର କରିବ। ଆଉ ଯେଉଁ ଦୁଷ୍ଟ ଛେଳିମାନଙ୍କୁ, ମେଷମାନଙ୍କୁ ବାଡ଼ି ଦ୍ୱାରା ପ୍ରହାର କରାଯାଏ, ଆପଣଙ୍କର ପବିତ୍ର ବାକ୍ୟର ଦୁଇଧାର ଖଡ଼ଗ ଦ୍ୱାରା ମଣ୍ଡଳୀରେ ଥିବା ପ୍ରତ୍ୟେକ ଦୁଷ୍ଟାମୀମାନଙ୍କୁ ପ୍ରହାର କରିବ, ଯେପରି ସେମାନେ ଦୁଷ୍ଟାମୀରୁ ଫେରିବେ ଏବଂ ପବିତ୍ର ଜୀବନ କାଟିବେ। ଏହା ହେଉଛି ଆପଣମାନଙ୍କ ଲାଭ। ସମୟ ବା ଅସମୟରେ ସବୁବେଳେ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଆପଣଙ୍କର ହତିଆର ସବୁବେଳେ ପାଖରେ ଥିବାକୁ ପଡ଼ିବ। ସେ ହେଉଛି ବାଇବଲ, ପବିତ୍ର ବାକ୍ୟ। ଆଉ ଆପଣଙ୍କର ପବିତ୍ର ବାକ୍ୟ ସହିତ ଆପଣଙ୍କର ହତିଆର ହେଲା ଆପଣଙ୍କର ସ୍ତ୍ରୀ ଏବଂ ଆପଣଙ୍କର ପରିବାରର ପ୍ରତ୍ୟେକ ପିଲା ଛୁଆମାନେ। ଆପଣ ଯେତେ ଭଲ ବାକ୍ୟ ଦେଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ବଡ଼ ପ୍ରାର୍ଥନା କଲେ ମଧ୍ୟ, ଆପଣଙ୍କର ସ୍ତ୍ରୀ ଖାଣ୍ଟି ବିଶ୍ୱାସୀ ହେବାକୁ ପଡ଼ିବ। କାରଣ ଆପଣଙ୍କର ବାକ୍ୟର ପ୍ରଚାର ମଧ୍ୟରେ ମଧ୍ୟ ଆପଣଙ୍କର ଖଡ଼ଗ ହେବ ଆପଣଙ୍କ ସ୍ତ୍ରୀ। ଯେତେବେଳେ ବାକ୍ୟ ପ୍ରଚାର କରିବେ ଆପଣ, ସମସ୍ତଙ୍କର ବିଶ୍ୱାସୀମାନଙ୍କର ନଜର ଆପଣଙ୍କ ସ୍ତ୍ରୀ ଉପରେ ଥିବ। ସେଥିପାଇଁ ଖାଣ୍ଟି ବିଶ୍ୱାସ ଏବଂ ପ୍ରାର୍ଥନା ଚିର ଜୀବନ କାଟିବାକୁ ଏବଂ ପବିତ୍ର ଶାସ୍ତ୍ର ବାକ୍ୟ ଜାଣିବାକୁ ପଡ଼ିବ ଆପଣଙ୍କ ସ୍ତ୍ରୀ। ତ ସହିତ ଆପଣଙ୍କର ପିଲାମାନେ ମଧ୍ୟ ଯେତେବେଳେ ଜ୍ଞାନୀ ବି ହୁଅନ୍ତୁ କାହିଁକି, ସେମାନେ ପ୍ରଭୁ ଭୟ ଜୀବନ କାଟିବାକୁ ପଡ଼ିବ। ତେବେ ସମାଜ, ଗୋଷ୍ଠୀ ବା ମଣ୍ଡଳୀରେ ପ୍ରତ୍ୟେକ ବିଶ୍ୱାସୀ ଯୁବା ପିଢ଼ି ମାନେ ଆପଣଙ୍କର ପିଲା ଛୁଆମାନଙ୍କ ଉପରେ ଦେଖିବେ। ଆପଣଙ୍କର ବାକ୍ୟ ସହିତ ତୁଳନା କରିବେ ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ବାକ୍ୟ ସହିତ ତୁଳନା କରିବେ ଆପଣଙ୍କ ସ୍ତ୍ରୀକୁ। ସେଥିପାଇଁ ସମ୍ପୂର୍ଣ୍ଣ ଆପଣଙ୍କର ବଳ, ଆପଣଙ୍କର ଶକ୍ତି ସମ୍ପୂର୍ଣ୍ଣ ପରିବାରର ସଦସ୍ୟ ଉପରେ ନିର୍ଭର କରିବ। କେବଳ ଆପଣ ଜଣେ ଯେ ଧାର୍ମିକ ଜୀବନ କରି, ଧାର୍ମିକ ଜୀବନ ଦେଖାଇ, ବାଇବଲ ପଠନ କରି, ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁଲପିଟ୍ରେ ଯାଇ ଯେ ପ୍ରଚାର କରିବେ ଏହା ସଠିକ୍ ହେବ ତାହା ନୁହଁ, କିନ୍ତୁ ଆପଣଙ୍କ ପ୍ରଚାର ସହିତ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ହେଲା ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପିଲା ଛୁଆମାନେ ଠିକ୍ ଥିବାକୁ ପଡ଼ିବ। ତେବେ ଆପଣଙ୍କର ବାକ୍ୟ ପ୍ରହାର ଯେତେ କରିବେ ସେତେ ସଫଳୀକୃତ ହେବ। ଏବଂ ଆପଣଙ୍କର ଖଡ଼ଗ ହେଲା ବାଇବଲ ଏବଂ ପବିତ୍ର ଆତ୍ମା। ବାଇବଲ ପଠନ କରନ୍ତୁ, ସମ୍ପୂର୍ଣ୍ଣ ବାକ୍ୟର ମର୍ମକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଦୁଇ ଦାର ଖଡ଼ଗ ବାଇବଲକୁ ବ୍ୟବହାର କରନ୍ତୁ। ତେବେ ଶୟତାନ ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଠିକ୍ ଆପଣଙ୍କର ଖଡ଼ଗକୁ ପରିବାର ସହିତ ସଠିକ୍ ଜୀବନ କାଟନ୍ତୁ। ତେବେ ଦେଖନ୍ତୁ, ସମାଜରେ ଆପଣଙ୍କର ପ୍ରଚାର ସଫଳ ହେବ, ପ୍ରଭୁ ଗୌରବ ପାଆନ୍ତୁ। ଏ ଭିଡ଼ିଓ କେମିତି ଲାଗିଲା, ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲ୍ ନୂତନ ଭାବେ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଆମେନ୍।